ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଏକ ନୂଆ ରେସିପିରେ। ତ ଆଜି ମୁଁ ଏଇଠି ବନାଉଛି ସଜନା ଶାଗର ଏକ ସୁନ୍ଦର ପ୍ରଣାଳୀ। ତ ଏଥିପାଇଁ ମୁଁ କଡ଼େଇରେ ନେଇଛି 2 ଚାମଚ ମୁଗ ଡାଲି। ଆଉ ମୁଗ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଲା ପରେ ଏଠି ମୁଁ ନେଇଛି ବିରି ବଡ଼ି। ଆଉ ବିରି ବଡ଼ିକୁ ଭଲରେ ତେଲରେ ଭାଜି ସାରିଲା ପରେ ମୁଁ ଏଇଠି କଡ଼େଇରେ ଦେଲି ତେଲ ଏବଂ ସୋରିଷ। ସୋରିଷ ଫୁଟିଯିବା ପରେ ମୁଁ ଏଇଠି ଦେଲି କଞ୍ଚାମରିଚ ଏବଂ ପିଆଜ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ସେୟାର କରିନେବେ। ତ ପିଆଜ ଏବଂ କଞ୍ଚାମରିଚ ଭାଜି ହେଇଯିବା ପରେ ମୁଁ ଏଇଠି ଦେଇଛି ଅଧ ଗ୍ଲାସ ପାଣି। ପାଣି ଫୁଟିବା ପରେ ମୁଁ ଏଇଠି ଦେଇଛି ଭାଜିକି ରଖିଥିବା ମୁଗ ଡାଲି ଏବଂ ଯୋଉ ପନିପରିବା ମୁଁ କାଟିକି ରଖିଥିଲି। ମୁଁ ଏଇଠି ନେଇଛି ବାଇଗଣ। ବାଇଗଣକୁ ମୁଁ କାଟିକି ଏଇଠି ଦେଇ ଦେଇଛି ଆଉ ବୋଇତାଳୁ ମଧ୍ୟ ନେଇଥିଲି। ତାପରେ ମୁଁ ଏଇଠି ଦେଇଛି ସଜନା ଶାଗ। ବହୁତ ସୁନ୍ଦର ଫ୍ରେଶ ସଜନା ଶାଗ ନିଅନ୍ତୁ, ବହୁତ ବଢିଆ ଲାଗିବ। ତାପରେ ମୁଁ ଏଇଠି ଆ ଭିତରେ ପକେଇ ଦେଇଛି ବଢି, ଯୋଉ ବଢିକୁ ମୁଁ ଭାଜିକି ରଖିଦେଲି। ବଢି ଭାଜିଯିବା ପରେ ମୁଁ ଏଇଠି ଟିକେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ପ୍ଲେଟ୍ ଘୋଡେଇକି ରଖିଦେଇଥିଲି। ଦେଖନ୍ତୁ, ଆମର ଏହି ସୁଆଦିଆ ସଜନା ଶାଗ ରେଡି ହେଇଯାଇଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ସେୟାର କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।